ভাই মানে জয় জগন্নাথ কেমি আছেন আপন মানে আজ্ঞা বহুত দিন পরে হাতে গোপ্র নিয়ে কি ব্লগ করা যাচ্ছে পাখাপাখি বোধ দুই মাস তলে ভিডিও বনাইছিল আজি বহুত দিন পরে গোটে কলকাতা যাচ্ছি নিজের কিছু পার্সোনাল ওয়ার্কে যেমি দেখি পাচ্ছ এইটা আমার বঞ্চ ছক এন্ড টাইম পাখাপাখি হয়ে গেল 11:12 এন্ড বসওয়ালা মতো যা খবর পাইলে যে 10:45 সুদ্ধা আসি পৌঁছব কিন্তু এবে আসিকি পাখাপাখি 11:12 হল কন্ডক্টর কু ফোন করা হয়েছিল সে কুচি পাখাপাখি 11:40 রে বস লাগিব পৌঁছি বাবুঘাটে দেখ পছরে বহু সারা বস আছে এন্ড এবে আমি এইটু বড়বজার বাহার আকচুয়ালি মু যে জায়গাকে যাচ্ছি সেটা হচ্ছে বড়বজার প্রবলেম কম না আমার বড়বজারটা একচুয়ালি 10:00 পরে খোলব এন্ড গোটে জিনিস আপনার কবি যেহেতু আপনার কলকাতাকে আসছেন যদি ফার্স্ট টাইম আসছেন দেন আপনার ওয়ালেট বগেরা সব আগ পকেটকে নিয়ে আসুন মোবাইল বগেরা আত দিয়ে চালু কিনা মে বি সবু জায়গার তো পকেট মার্কিং হুয়ে তেমন আপনার মানে সেইটাও টিকি ধ্যান দেবে এবে আমি বিনা লেট করিকি টিকি চাহাটা পিদবা সকাল কিছু পি না পি দিয়ে সিধা বড়বজার আড়ক বাহার চাটা সিনা মু পিদেলি প্রিফর করি যেহেতু কোভিডর সিচুয়েশন আছে তো মাস্কটা প্রপার ইউজ কর বাহার বেশি কিছু ন খাওয়া চেষ্টা করবে যদি বি বুলিয়া পাই কর যাও চাই কিন্তু বহুত দরকার চা নদেলে পুরা কড়ক চা টেস্ট বহুত ভালো আছে
କୋଲକାତାର ଗୋଟେ ସ୍ପେଶାଲିଟି କ'ଣ ନା, ଆପଣ ୟେଲୋ ଟ୍ୟାକ୍ସି ଦେଖିକି ଜାଣିନେବେ ୟେସ୍ ବସ୍ ଦିସ୍ ଇଜ୍ କୋଲକାତା, ମାନେ ୟାର ଗୋଟେ ଚାର୍ମ ୱାଇବ୍ ଗୋଟେ ପୁରା ଅଲଗା। A few moments later, ଭାଇ ମାନେ ବର୍ତ୍ତମାନ ଆମେ ମାନେ ଅଛୁ କୋଲକାତାର ବଡ଼ ବଜାରରେ, ଆଉ ଲିଟରାଲି ଭାଇ ମାନେ ପ୍ରାଇସ୍ ମାନେ ଅଲ୍ଟିମେଟ୍ ଶସ୍ତା, ମାନେ ନର୍ମାଲି ଏ ମାର୍କେଟଟା ଏତେ ବଡ଼, ଯଦି ଆପଣ ପୁରା ଗୋଟେ ସପ୍ତାହ ଟାଇମ୍ ନେବେ ତାହେଲେ ଏ ମାର୍କେଟଟାକୁ କଭର୍ ମେ ବି କରିପାରିବେ, ମାନେ ଏତେ ବଡ଼, ମାନେ ଅଲଗା ଅଲଗା ଗଳିରେ ଅଲଗା ଅଲଗା ଜିନିଷର ହୋଲସେଲିଂ ହେଉଛି। ଆଣ୍ଡ ମୁଁ ଯେଉଁ ଜିନିଷ ଖୋଜୁଥିଲି ଲିଟରାଲି ଆପଣମାନେ ବିଶ୍ୱାସ କରିପାରିବେନି, ମୋତେ ଯେଉଁ ରେଟ୍ ଭଦ୍ରକରେ ମିଳୁଛି ତା'ର ପୁରା ହାଫ୍ ପ୍ରାଇସ୍ ଏଠି ଅଛି, ପୁରା ହାଫ୍ ପ୍ରାଇସ୍। ଆଣ୍ଡ ଆପଣମାନେ ଦେଖିପାରୁଥିବେ ଏଠିକାର କ୍ରାଉଡ଼ କେତେ କ୍ରାଉଡ଼, ମାନେ ଡେଲି ଲକ୍ଷ ଲକ୍ଷ ଲୋକ। ଆଣ୍ଡ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛି, ନର୍ଭସ୍ ଟିକେ ଲାଗୁଛି ଆଣ୍ଡ ଜାଣିପାରୁନି ଅଚାନକ ସେ କେଉଁ ଗଳିରେ କ'ଣ ମିଳୁଛି। ବାକି ଯେଉଁ ଜିନିଷ ମୁଁ ପାଇଁ ମୁଁ ଆସିଥିଲି ସେ କାମ ଅଲମୋଷ୍ଟ ସକ୍ସେସଫୁଲ, ଆଣ୍ଡ ଖାଲି ଜିନିଷଟା ଖାଲି ମୋ ପାଖରେ ପହଞ୍ଚିବାର ଅଛି। ଆଜି ସନ୍ଧ୍ୟାରେ ସେଠୁ ଗାଡ଼ି ଚଢ଼ିକି ଯିବା ଭଦ୍ରକକୁ ପୁଣି ରିଟର୍ନ। ଆଣ୍ଡ ଲିଟରାଲି ଯଦି ଆପଣମାନଙ୍କୁ ନିୟରେଷ୍ଟ ମେଟ୍ରୋ ସିଟି କିଛି ଭିଜିଟ୍ କରିବାର ଅଛି ଦେନ୍ ଡେଫିନେଟଲି ଆଇ ୱିଲ୍ ସଜେଷ୍ଟ କି ତୁମେମାନେ କଲିକତାକୁ ଆସିକି ଏକ୍ସପ୍ଲୋର୍ କରିକି ଯାଇପାରିବ। ବାକି କଲିକତାରେ ବହୁତ ସାରା ଷ୍ଟ୍ରିଟ୍ ଫୁଡ୍ ଅଛି ଯେଉଁଟାକି ଆପଣମାନେ ଜାଣିଛନ୍ତି, ବାକି ସେଟାକୁ ବର୍ତ୍ତମାନ ପାଇଁ ଟ୍ରାଏ କରିହେବ ନାହିଁ ଯେହେତୁ କୋଭିଡ଼ ପାଇଁ କୌଣସି ରିସ୍କ ନେବାର ଚାନ୍ସ ନାହିଁ। ଦୁର୍ଗା ପୂଜା ବି ଆସୁଛି, ବାକି ଦୁର୍ଗା ପୂଜାର ଥିମ୍ କ'ଣ ରହିବ କିଛି ଜଣା ନାହିଁ, ମେ ବି ବନ୍ଦ ହୋଇପାରେ କିମ୍ବା ଖୋଲା ହୋଇପାରେ। କୋଲକାତାରେ ତ ନର୍ମାଲି ଓଡ଼ିଶା ଭଳିଆ ବନ୍ଦ ନଥିଲା, ଅଲମୋଷ୍ଟ ଖୋଲା ଥିଲା। ବାକି କୋଲକାତାରେ ଯେଉଁମାନେ ଦୁର୍ଗା ପୂଜା ଆସିଛନ୍ତି ସେମାନେ ଅଲମୋଷ୍ଟ ଜାଣିଥିବେ କେମିତି କ'ଣ କ୍ରାଉଡ଼ ରୁହେ କୋଲକାତାରେ ଦୁର୍ଗା ପୂଜା ଯେହେତୁ ଫେମସ୍। ତ ଏହା କିଛି ସିନ୍ ଏବେ କେଉଁଠି ଟିକେ ଦେଖିକି କ'ଣ ଟିକେ ଖାଇବା ଭଲ ସେଫ୍ ଜାଗା, କୌଣସି ପ୍ରକାର ଷ୍ଟ୍ରିଟ୍ ଫୁଡ଼ ଟ୍ରାଏ କରିହେବ ନାହିଁ, ରିସ୍କ ନେଇ ହେବ ନାହିଁ। ଆଜି ଭାଗ୍ୟଟା ଏତେ ଭଲ, ମାନେ ଗଣେଶ ପୂଜା, ଗଣେଶ ପୂଜାରେ କୋଲକାତାରେ ମା ଗଙ୍ଗାଙ୍କର ଦର୍ଶନ। ମାନେ ଏବେ ମୁଁ ଲାଷ୍ଟ ବେଳକୁ ଆସିଛି ଆମର ଯେଉଁ ବାବୁଘାଟର ଯେଉଁ ଗଙ୍ଗା ନଦୀ କୂଳରେ ଯେଉଁ ରହିଛି, ଗଙ୍ଗା ନଦୀ କୂଳରେ ଗୋଟେ ସୁନ୍ଦର ମନ୍ଦିର ଟାଇପ୍ର ଗୋଟେ ବନା ହେଇଛି। ଆଣ୍ଡ ଜାଗାଟା ବହୁତ ହି ସୁନ୍ଦର ଅଛି, ଶିବମାନଙ୍କର ଲିଙ୍ଗର ଅଛି, ମୂର୍ତ୍ତି କିଛି ଅଛି, ଆଣ୍ଡ ଆପଣଙ୍କର ରାମ ସୀତା ଓ ଲକ୍ଷ୍ମଣଙ୍କର ମଧ୍ୟ ଷ୍ଟାଚ୍ୟୁ ରହିଛି ମୋ ପଛରେ, ଆପଣମାନେ ଦେଖିପାରୁଥିବେ ଏପଟେ ଜାଗାଟା ବହୁତ ସୁନ୍ଦର। ଆଉ ଆଜିର ଗୋଟିଏ ଦିନରେ ଆସିଥିଲି, ବାକି କାମ ସାରିବା ସହିତ ଆଇ ହୋପ୍ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେଇଛି ଆଣ୍ଡ ମଜା ବି ଦେଇଛି। ମୁଁ ତ ଆଜିକା ଟ୍ରିପ୍କୁ ବହୁତ ଏନ୍ଜୟ କଲି, ବାକି ବର୍ଷା ଏବେ ଟିକିଏ ଟିକିଏ କୋଲକାତାରେ ହେବାକୁ ଲାଗିଛି। ଆଉ ବାକି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ବହୁତ ଦିନ ପରେ ଆସିଛି ମୁଁ ଜାଣିଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ଗୋଟେ ଲାଇକ୍ ଶେୟାର ଆଉ କମେଣ୍ଟରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା, ଆଉ ସବସ୍କ୍ରାଇବ୍ ତ ଯଦି କରିନାହାନ୍ତି କରିଦେବେ। ଆଉ ତମେ ଦେଖାବ ଆଉ ଗୋଟେ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।